ଆଜି କ୍ଷୀର ଗଇଣ୍ଠା ବନାଇବା। ଦେଖନ୍ତୁ, ପ୍ରଥମେ ଟିକେ ଚିନି ପାଣିକୁ ଭଲରେ ଫୁଟାଇ ସେଥିରେ ଚାଉଳ ଗୁଣ୍ଡ ପକାଇ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଜନ୍ତୁଣିକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କ୍ଷୀରକୁ ମଧ୍ୟ ଭଲ ଭାବରେ ଫୁଟାଇବା। ଗୁଜୁରାତି ଗୁଣ୍ଡ ପକାଇ କ୍ଷୀରକୁ ଭଲ ଭାବରେ ଫୁଟାଇବା। ଏପଟେ ଅରୁଆ ଚାଉଳର ଜନ୍ତୁଣିକୁ ଛୋଟ ଛୋଟ ଗୋଲ ଆକାରର ବନାଇ ରଖିବା। ଏବେ ଆମର କ୍ଷୀର ଫୁଟି ଆସିଲେ ଅଳ୍ପ ଟିକେ ଗୁଡ଼ ପକାଇବା। ଏବେ ଆମର ଛୋଟ ବଲ୍ ଗୁଡ଼ିକୁ ମଧ୍ୟ ପକାଇ ନେବା। ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଫୁଟି ଗାଢ଼ ଆକାରର ବନିଗଲେ ଏବେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର କ୍ଷୀର ଗଇଣ୍ଠା, ବଉଳ ଅମାବାସ୍ୟାର ସ୍ପେଶିଆଲ୍ କ୍ଷୀର ଗଇଣ୍ଠା।